ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବରେ ଜଡ଼ିତ ଥିବା ପ୍ରତ୍ୟେକ ମୋର ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ଆସନ୍ତୁ, ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ରୋମୀୟ 10 ପର୍ବର 9 ପଦରେ ଆମେ ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଏଟା ଲେଖା ହେଇଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ତୁମେ ଯଦି ମୁଖରୁ ବା ପାଟିରୁ ପ୍ରଭୁଙ୍କୁ ସ୍ୱୀକାର କରିବ, ତୁମେ ଗ୍ରହଣ କରିବ ଯେ ସେ ସତ୍ୟ ପ୍ରଭୁ ବୋଲିକରି, ସେ ଜୀବିତ ପ୍ରଭୁ ବୋଲିକରି ଆଉ ସେ ପୁନରୁତ୍ଥିତ ପ୍ରଭୁ ବୋଲି ଯିଏ ସ୍ୱୀକାର କରିବ। ଆଉ ଲେଖା ହେଇଛି, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ। ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ଯେ ହୃଦୟରେ, ଯେ ମନରେ, ଯେ ହୃଦୟରେ ବିଶ୍ୱାସ କରିବ। ଆଉ ଲେଖା ହେଇଛି, ତେବେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ପରିତ୍ରାଣ ପ୍ରାପ୍ତ ହେବ। ତାହେଲେ ଏକା ସେ ପରିତ୍ରାଣ ପ୍ରାପ୍ତ ହେବ ବା ପାଇବ ବୋଲିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରେସ୍ ଲର୍ଡ଼, ନମସ୍କାର, ଆମେନ୍।